ଦେଖନ୍ତୁ, ଆମେ ଆଜି ନିର୍ବାଚନ କମିଶନଙ୍କୁ ଏଠି ଭେଟିଲୁ। ଆଜି ବ୍ୟାପକ ମାତ୍ରାରେ ବର୍ତ୍ତମାନ ଯେଉଁ ଭୋଟର ଲିଷ୍ଟ ହେଇଛି ସହରାଞ୍ଚଳରେ, ସହରାଞ୍ଚଳର ଭୋଟର ଲିଷ୍ଟ ଦେଖାଯାଉଛି। ଯେଉଁ ଲୋକମାନଙ୍କ ନାଁ ଗ୍ରାମାଞ୍ଚଳରେ ସଦ୍ୟ ଯେଉଁମାନେ ଭୋଟ ଦେଇସାରିଛନ୍ତି ସେମାନଙ୍କର ନାଁ ଭୋଟର ଲିଷ୍ଟରେ ବ୍ୟାପକ ମାତ୍ରାରେ ଦେଖାଯାଉଛି। ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ ସେଭଳି ଲୋକ ମଧ୍ୟ ଆସିକରି ବର୍ତ୍ତମାନ ରାଇରଙ୍ଗପୁର ଭଳିଆ ଜାଗାରେ ସେମାନେ ସେଠି ବର୍ତ୍ତମାନ ନୋମିନେସନ୍ କରୁଛନ୍ତି। ସେଠି ସବ୍ କଲେକ୍ଟରଙ୍କୁ ଆପତ୍ତି କଲାପରେ ମଧ୍ୟ ତା'ର କୌଣସି ସୁଫଳ ମିଳୁନାହିଁ। ତେଣୁ ଆମେ କିଛି ତଥ୍ୟ ପ୍ରମାଣ ଆଜି ନେଇକରି ଆସିଥିଲୁ, ସିଓଙ୍କୁ ଆମେ ଏଠି ଦେଖାଇଲୁ। ଯେମିତି ଭୁବନେଶ୍ୱରର ମଧ୍ୟ ସେମାନଙ୍କର ନାଁ ଅଛି, ଆଉ ତାଙ୍କର ନାଁ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଛି। ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ନାଁ ଗୋଟେ ଉଦାହରଣ ଭାବରେ ଦେଖାଇଲୁ। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ନିର୍ବାଚନ କମିଶନଙ୍କ ପାଖରେ ଯେ ଗୋଟିଏ ଲୋକର ନାଁ ଯଦି ଦୁଇଟି ଜାଗାରେ ଥାଏ ଏବଂ ସେ ଦୁଇଟି ଜାଗାରେ ଭୋଟ ଦିଏ, ତାହେଲେ ତାହା ଏକ ଦଣ୍ଡନୀୟ ଅପରାଧ, ଘୋର ଦଣ୍ଡ ସେଥିପାଇଁ ଅଛି। ତେଣୁ ଏଇ ଯେଉଁ ସମ୍ବନ୍ଧୀୟ ଦଣ୍ଡ, ୟା ବିଷୟରେ ଆମେ ଆଜି ଆଗ୍ରହ କଲୁ ନିର୍ବାଚନ କମିଶନଙ୍କ ପାଖରେ, ଯେ ନିର୍ବାଚନ କମିଶନ ଲୋକମାନଙ୍କୁ ଜଣାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ, ପ୍ରେସମିଟ୍ ମାଧ୍ୟମରେ ଜଣାନ୍ତୁ, ଯେଉଁମାନଙ୍କର ଡବଲ ଜାଗାରେ ଭୋଟ ଅଛି, ଦୁଇଟା ଗୋଟେ ଜାଗାରେ ଭୋଟ ଦେଇସାରିକରି ପୁଣି ସହରାଞ୍ଚଳରେ ଭୋଟ ଦେଉଛନ୍ତି, ୟାକୁ ୟା ଭିତରେ କିଭଳି ସ୍ୱଚ୍ଛତା କରାଯାଇପାରିବ, ସେଥିପାଇଁ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିଛୁ। ଆଶା କରୁଛୁ ନିର୍ବାଚନ କମିଶନ ଏ ଯେଉଁ ଦଣ୍ଡ ଅଛି ତା'ର 3 ମାସର ଯେଉଁ ଦଣ୍ଡର ପ୍ରାବଧାନ ଅଛି ସେ କଥା ଲୋକମାନଙ୍କ ଆଗରେ ରଖିବେ, ପ୍ରେସ୍ ମିଟ୍ ଖବରକାଗଜ ମାଧ୍ୟମରେ ଲୋକମାନଙ୍କୁ ଆୱେର୍ କରାଇବେ। ନହେଲେ ଆପଣ ଦେଖିବେ ଯେ ସେହି ଭୋଟର ଗାଁରେ ବି ଭୋଟ ଦେଇଛନ୍ତି, ସେ ବର୍ତ୍ତମାନ ସହରରେ ଭୋଟ ଦେବେ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା, ଏ ସମସ୍ୟାର ସମାଧାନ ପାଇଁ ଆମେ କମିଶନଙ୍କ ପାଖରେ ଦାବି କରୁଛୁ। କମିଶନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ପରବର୍ତ୍ତୀ ପଦକ୍ଷେପକୁ କମିଶନଙ୍କର ଆମ ଅପେକ୍ଷା। ପରବର୍ତ୍ତୀ ପଦକ୍ଷେପରେ ପୁଣି ଆମେ ଆମର ଦ୍ୱିତୀୟ ପଦକ୍ଷେପ ଚିନ୍ତା କରିବୁ। ଯେଉଁ ଜାଗାରେ ସବୁ ନିର୍ବାଚନ ଚାଲିଛି ସରିଲା ପରେ ହିଁ ଆମେ ସେ ବିଷୟ ଆପଣମାନଙ୍କ ଆଗରେ କହିପାରିବା। ଯେହେତୁ ନିର୍ବାଚନ ବର୍ତ୍ତମାନ ଚାଲିଛି, କେତେ ଜାଗାରେ ହେବ କ'ଣ ହେବ ସରିଲା ପରେ ଆମେ ତା'ର ଏକ ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ଦେବୁ। ବ୍ଲକ ଦଖଲ ପାଇଁ ପୁରା ନିର୍ବାଚନ ହେବ, ତାର ଆମେ ଆସନ୍ତା ସରିଲା ପରେ ଆମେ ସେ କଥା ଆପଣଙ୍କୁ ଦଳ ବିଜେଡି କହୁଛି 90%। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଯେ ଆମର ଯେହେତୁ କାର୍ଯ୍ୟକ୍ରମ ଆଜି କାଲି ଦୁଇ ଦିନ ଧରିକରି ଚାଲିବ, ଇଏ ସରିଲା ପରେ ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା କହିବୁ। ବିଜୁ ଜନତା ଦଳ ଭଳି ଘୋଡ଼ା ବେପାର ଆମେ କରୁନା, ସିଏ ଯେଉଁଭଳି ଭାବରେ ଘୋଡ଼ା ବେପାର ବର୍ତ୍ତମାନ ସବୁ ଜାଗାରେ କରୁଛି, ଆପଣ ଦେଖିଲେ ବ୍ରହ୍ମପୁରର ଘଟଣା ଆଜି ଆପଣ ଶୁଣିଛନ୍ତି, କାକଟପୁରର ଘଟଣା ଶୁଣିଛନ୍ତି, ବାଲେଶ୍ୱର ଘଟଣା ଶୁଣିଛନ୍ତି, ବିଭିନ୍ନ ସ୍ଥାନରେ ସେମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସରକାରୀ କଳକୁ ଅପବ୍ୟବହାର କରି ପୋଲିସ ପ୍ରଶାସନକୁ ବ୍ୟବହାର କରି ଧମକାଧମକି କରୁଛନ୍ତି, ଘରୁ ଉଠାଇକି ନେଉଛନ୍ତି। ତେଣୁ ସେମାନେ ଏଇଭଳିଆ କଥା କହୁଛନ୍ତି। ଆମେ ଯେତେବେଳେ କାଲି ଗଠନ ହେଇସାରିବ, ନିର୍ଦ୍ଦିଷ୍ଟ ଭାବରେ ଆମେ ଆପଣଙ୍କୁ କେତେ ବ୍ଲକ ଗଠନ କଲୁ ତା'ର ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେବୁ।